let him pass. Bhakti, तू कौन से ढिलो? मुँह तो ते किसी पचारू की मुक्ति? देखों तू किसी छोटे मिसअंडरस्टैंडिंग है जी। आउ जदि भी से थिबे ताहले ताहले तो से बहुत बड़ भूल करिछ। कहा कौन तू सेठी थिलु? हाँ कि ना? हाँ ओ भाई आज मो घरे मो अतिथि मान आगे मो मुंड तल को जाइगला आप तो कुछ कहबू देखूं तो आज्ञा जदि मो झी कि भूल कर आगे आतुड़ी क्षमा मागुच आज जहाँ भी किसी से दुखित जदि से आपण मानक अपमानित करूल कर हाथ जोड़ी क्षमा मागि नौ दयाक मो झी को क्षमा कर दिंतु प्लीज। आज जाए मो घर मो गाँव में मो नियम को के भांगिया को साहस करना आज ये भांगी उचित शास्ति मिली कि मो घर कौन पुरुष कि गाँव कौन पुरुष मुंड तल को नई नहीं कि नई बनी मुक्तिर भूल आपण आम सहित संपर्क जोड़ा चाहूना तेल ठीक अच्छे आमर किसी दुख ना आपण मैने जहाँ निष्पत्ति ने आम मान किंतु कहार भी दया रे आमे कहा सहित संपर्क जोड़ी रखी पारिबू नाही आपण माने चाहिले आसी पारन बड़ बहु मा आगे बाबा मुक्ति को भीतर को नहीं जाओ बाहागर रे राजी अच्छी विक्रम कौन मुमती का झीटे खोज थी मुक्ति ठीक से
ଦେଖନ୍ତୁ ଆଜ୍ଞା, ଆଜି ଯାହା ବି ହେଇଯାଇଛି ଏଇଟା ମୋ ପାଇଁ କିଛି ବଡ଼ ମ୍ୟାଟର ନୁହେଁ। ଆଉ ଆପଣମାନେ ଯଦି ମୋତେ ପରମିସନ ଦେବେ ତାହେଲେ ମୁଁ ମୁକ୍ତିଙ୍କୁ ମ୍ୟାରେଜ କରିବା ପାଇଁ ରାଜି ଅଛି। ଆଉ ସେମିତିରେ ବି ମୋ ହିସାବରେ ମୁକ୍ତି ସେମିତି କିଛି ବଡ଼ ଭୁଲ କରିନାହାନ୍ତି ଯାହା ପାଇଁ ଏ ବାହାଘର ଭାଙ୍ଗିଯିବ। ଆପଣ କୁହନ୍ତୁ ଦମନ୍ତୀ ଦେବୀ, ଆପଣଙ୍କ ଇଚ୍ଛା କ'ଣ? ମୁଁ ଆଉ କ'ଣ କହିବି ଆଜ୍ଞା, ଯେଉଁଥିରେ ପିଲାମାନେ ଖୁସି ସେଇଥିରେ ମୁଁ ବି ଖୁସି। ଯଦି ମୋ ପୁଅ ଏ ବାହାଘର ରାଜି ଅଛି ତାହେଲେ ମୁଁ ବି ରାଜି ଅଛି। କ'ଣ କହୁଛୁ ଶାଲିନୀ? ଅଫକୋର୍ସ ଯଦି ବିକ୍ରାନ୍ତଙ୍କୁ ମୁକ୍ତି ପସନ୍ଦ ଆସିଛନ୍ତି ତାହେଲେ ମୁକ୍ତି ହିଁ ଆମ ଘରର ବୋହୂ ହେବେ। ବଟ୍ ଆପଣ ବି ତ ବିକ୍ରାନ୍ତଙ୍କୁ ପସନ୍ଦ କରିବା ଦରକାର ନା? ଆମେ ବି ଏ ପ୍ରସ୍ତାବରେ ରାଜି ଅଛୁ। ଜେଜେବାପା, ମୁଁ ଭାବୁଛି ଆପଣ ଥରେ ଯଦି ମୁକ୍ତିକୁ ପଚାରି ତାଙ୍କ ଇଚ୍ଛା ବିଷୟରେ ଜାଣିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ହଁ ହଁ, ନିଶ୍ଚୟ ନିଶ୍ଚୟ ବାବା, ତା ଇଚ୍ଛା ବି ଜାଣିବା ଜରୁରୀ। ଆମ ଘରେ ବଡ଼ମାନେ ଯେଉଁ ନିଷ୍ପତ୍ତି ନେଇଥାନ୍ତି ତାକୁ ଘରର ଝିଅମାନେ ମାନି ନେଇଥାନ୍ତି। ମୁକ୍ତି ବି ମାନି ନେଇଛି। ମୁଁ ଏଇ କଲିନା ମା ମୁକ୍ତି, ମୁକ୍ତି ବାବା କ'ଣ ପଚାରୁଛନ୍ତି ପରା? ତୁ ଏ ବାହାଘରରେ ରାଜି ତ? ବାବା ଠିକ କରିଛନ୍ତି ତ? ମୁକ୍ତି, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ ବିକ୍ରାନ୍ତ ଭାଇ, ହାତ ମେ ଆମ ପ୍ଲାନ୍ ସକ୍ସେସ୍ ହେଇଗଲା।
माने बाहाघर प्रपोजल जो प्लान टा थिला सक्सेस हे गला कसे से हां से या कहतली म से या हे तो कहतली बाहाघर प्लान प्रपोजल सक्सेस हे गला चिचुंको भल करके देखिले मुक्ति झामा सासुंको पाद छुई आशीर्वाद ने हां मां विक्रांत तमे केवल तम भाभी स्त्री को चाहि कि रहइबो ना मॉम को ठारु आशीर्वाद भी नबो हां कौन है ले? हमें ठीक हो चुका। Bless you, Mom, आमों घर रो परंपरा ही सब रे। हब्बा कुछ आउट बा बहु को कंकड़ ऊपर रो दबा को था ना? हाँ हाँ sure। मुक्ति तो आमों घर रो बहु है बना। ताऊ अधिकार भी ताको मिली पता कर? मुक्ति एटा होची मो तरफरु तो पई प्रथम मुह देखा काले एने बारे बांटी दो बाबा निया बाबा इटा मोटर पर छुट्टियाँ उपहार हेले चिचे बाबा मना करो नहीं विक्रांत ଏଇଟା ପୁରା ବଡ଼ମାନଙ୍କର ଆଶୀର୍ବାଦ ଅଙ୍କଲ ଏ ପ୍ରସ୍ତାବରେ ଆମେ କେତେ ଖୁସି ଅଛୁ ଆପଣଙ୍କୁ ଜମା ବି କହିପାରିବୁନି ନା କ'ଣ ମମ୍ ମୁଁ ଠିକ୍ କହିଲି ନା ମାନେ ଏତିକିରେ ସବୁ ଖୁସି ସରିଗଲା ନା କ'ଣ ଅସଲ ଖୁସି ତ ସେତେବେଳେ ହବ ଦେଖନ୍ତୁ ମାନେ ମୋତେ ଏମିତି ଅନିଚନ୍ତ ମାନେ କି ଆଇସିୟୁ ଫାଇସିୟୁ ପଡ଼ିଲା ଏତେ ସିରିୟସ୍ ବୁଝିପାରିଲିନି ମୁଁ ବୁଝେଇଲେ ହିଁ ଆପଣମାନେ ସମସ୍ତେ ବୁଝିବେ ହଉ ହେଲା ମୁଁ ହିଁ ବୁଝେଇବି ରିଙ୍ଗ ସେରିମୋନି ମୁଦି ପିନ୍ଧା କାର୍ଯ୍ୟକ୍ରମ ହବନି ହଁ ହଁ ସୁବୁ ସୁବୁ ଏକଦମ ପୁରା ଠିକ୍ କହିଛି ମୁଁ ଭାବୁଛି ଆଜି ହିଁ ଏସବୁ କରିଦେଲେ ଭଲ ହୁଅନ୍ତା ମମ୍ କ'ଣ କହୁଛ ମୁଁ ଠିକ୍ କହିଲି ନା ହଁ ହଁ ଜମିଦାର ବାବୁ ପିଲାମାନେ ତ ଠିକ୍ କହୁଛନ୍ତି ଆପଣ କ'ଣ ଚାହୁଁଛନ୍ତି ଦେଖନ୍ତୁ ଆଜ୍ଞା ଆପଣମାନେ ଠିକ୍ କହୁଛନ୍ତି ହେଲେ ଗୋଟେ ଦିନରେ ଏତେ ସବୁ କାମ ଆଜ୍ଞା ଆମେ ସେଥିପାଇଁ ପ୍ରସ୍ତୁତ ହେଇନୁ ଆମେ ଚାହୁଁଛୁ ଆମ ଝିଅର ମୋଦି ବିନ୍ଦାଟା ବହୁତ ଧୁମ୍ଧାମ୍ରେ ହଉ କାହିଁକିନା ଏଇଟା ଏବେ ଆମ ଘରର ପ୍ରଥମ ଆଉ ସବୁଠୁ ବଡ଼ ଶୁଭକାମ ହବ ବାବା ଆପଣ କ'ଣ କହୁଛନ୍ତି ଜମିଦାର ବାବୁ ଯଦି ପିଲାମାନେ ଏସବୁରେ ରାଜି ଅଛନ୍ତି
ତାହେଲେ ରିଙ୍ଗ ସେରିମନି ଆଜି କରିଦେଲେ ଅସୁବିଧା କ'ଣ? ନାଇଁ ନାଇଁ ଆପଣ ଠିକ କହୁଛନ୍ତି ଯେ, କିନ୍ତୁ ଆରେ କିନ୍ତୁ ଫିନ୍ତୁ କ'ଣ ଲଗାଉଛ ସମୀର? ସେମାନେ ଯାହା କହୁଛନ୍ତି ଠିକ କହୁଛନ୍ତି। ଆମ ମୁକ୍ତି ଯଦି ସେମାନଙ୍କୁ ପସନ୍ଦ ଆସିଯାଇଛି, ଏଥିରେ ଭାବିବାର କ'ଣ ଅଛି? ରିଙ୍ଗ ସେରିମନି ହବ, ଆଉ ସେ ବି ଆଜି ହବ। କିନ୍ତୁ ଜେଜେବାପା, ତା ପୂର୍ବରୁ ମୋତେ କିଛି କହିବାର ଥିଲା। ଯଦି ଆପଣମାନେ କିଛି ଖରାପ ନ ଭାବନ୍ତି, ତାହେଲେ ମୁଁ ମୁକ୍ତି ସହିତ କିଛି ଟାଇମ୍ ଏକା କଥା ହେବାକୁ ଚାହୁଁଛି। ଅସମ୍ଭବ। ଏଇଟା ହେଉଛି ଗାଁ। ଏଇଟା ତୁମ ଆମେରିକା ନୁହେଁ ଯେ ବାହାଘର ପୂର୍ବରୁ ପୁଅ ଝିଅ ମିଳାମିଶା କରିପାରିବେ, ହେଲା? ନା ନା ଦାଦା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତ ବସ୍ ମୁକ୍ତିଙ୍କ ସହିତ କଥା ହେଇ ତାଙ୍କ ମତ ଜାଣିବାକୁ ଚାହୁଁଥିଲି। ବାବା କହିଲେ ନା, ଯାହା ଆମ ପରିବାରର ନିଷ୍ପତ୍ତି, ସେଟା ଆମ ଝିଅମାନଙ୍କର ନିଷ୍ପତ୍ତି। ଆଉ ଆମ ଘରର ଝିଅମାନେ ଠିକ ଅଛି, ତମେ କଥା ହେଇପାରିବ। ବାବା ବେଳେ ବେଳେ ସମୟ ସହିତ ନିଜକୁ ବି ବଦଳିବାକୁ ପଡ଼ିଥାଏ କାଳି, ତେଣୁ ମୁଁ ବି ବିକ୍ରାନ୍ତ କଥାକୁ ଅନୁମତି ଦେଉଛି। ତମେ ଦୁଇ ଜଣ ଯାଇ ଛାତ ଉପରେ କଥା ହେଇପାରିବ। ମୁକ୍ତି, ବାବା ପରେ କହିସାରିଲେଣି, ଯାଉନୁ ତୁ। କବାବରେ ହାଡ଼ି ହେବାକୁ ଚାହୁଁନି, ତୁ ଏତେ ଟେନସନ୍ ହେଉଛୁ କାହିଁକି? ଇଏ ତତେ ଖାଇଯିବେନି, ଯାଉନୁ। ଯେତେବେଳୁଠୁ ଆମ ବାହାଘର କଥା ଉଠିଛି, ସେତେବେଳୁ ତମେ ବହୁତ ଟେନସନ୍ ଥିଲା ଭଳି ଲାଗୁଛ। ଆମେ ଦେଖା ହେବାର ଦୁଇ ଘଣ୍ଟା ବି ହେଇନି, ଆଉ ଆମ ରିଙ୍ଗ ସେରିମୋନି ପର୍ଯ୍ୟନ୍ତ କଥା ପହଞ୍ଚିଗଲାଣି। ତମକୁ ଟିକେ ଅକୱାର୍ଡ଼ ଫିଲ୍ ତ ହେଉଥିବ, ସେଥିପାଇଁ ମୁଁ ତମ ସହିତ ଏକା କଥା ହେବାକୁ ଚାହୁଁଥିଲି, ଆଉ ପଚାରିବାକୁ ଚାହୁଁଥିଲି, ତମେ ଏ ବାହାଘରରେ ରାଜି ଅଛ ତ? ଆଉ ଏମିତି ବି ହେଇପାରେ ମୁଁ ତମକୁ ପସନ୍ଦ ଆସୁନଥିବି, ଆଉ ତମେ କିଛି କହିବି ପାରୁନ। ଦେଖ, ଯଦି ଆଜି ରାସ୍ତାରେ ଘଟିଥିବା କଥାକୁ ନେଇକି ତମେ ଯଦି ଅପସେଟ୍ ଅଛ, ତାହେଲେ ସେ ସବୁ ଭୁଲି ଯାଅ। ତମେ ଯାହା କରିଥିଲ ସେ କଥାକୁ ମୋ ମାଇଣ୍ଡ କରିନି। ଅବଶ୍ୟ ସେତେବେଳେ ମୁଁ ରାଗିଥିଲି, ହେଲେ ନା, ମାନେ ଏବେ ମୁଁ ଆଉ ସେମିତି କିଛି ଫିଲ୍ କରୁନି। ହେଲେ ସେତେବେଳେ ଯେଉଁ ଝିଅକୁ ଦେଖିଥିଲି ଆଉ ଏବେ ଯେଉଁ ଝିଅକୁ ଦେଖୁଛି, ସେ ଏକଦମ ଭିନ୍ନ। ରାସ୍ତାରେ ଦେଖା ହେଇଥିବା ସେ ଝିଅ ପୁରା ଚୁଲବୁଲି ଥିଲା, ସେ ଚେହେରାରେ ରାଗ ଭିତରେ ବି ଗୋଟେ ଚମକ ଥିଲା। ଯେ କେହି ବି ଦେଖିବ ସେ ଚେହେରାର ଦିବାନା ହେଇଯିବ। ହେଲେ ତମେ ଏବେ ପୁରା ଶାନ୍ତ ହେଇଯାଇଛ। ଆମ ବାହାଘର କଥା ଉଠିଲା ପରଠୁ ଲାଗୁଛି ଯେମିତି ତମେ କିଛି କଥା ନେଇକି ଡରି ଯାଇଛ। ତମ ନିରବତାରୁ ମୁଁ ସିଓର ହେଉଛି ତମେ ଏ ପ୍ରସ୍ତାବରେ ରାଜି ନାହଁ।
कौन सतरे तुम्हें बाहर राजी ना हो ना। कौन है ला? रुओ, मुंह देखो जी। प्लीज, डोंट वरी, मत देखिवा कुदियो। बहुत कष्ट होउछ बट किछि समय पर ठीक हो जाए। तमें बस आखि बंद करो। गोटे मिनट